ଜୟ ଜଗନ୍ନାଥ ପିଲାମାନେ। ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମ୍ର କ୍ଲାସେସ୍ ହେଉଛି। ଆମର ପିଲାମାନେ, ବର୍ତ୍ତମାନ ଓଟିଇଟି ପାଇଁ ପେଡ଼୍ ବ୍ୟାଚ୍ ଚାଲିଛି। ଏସ୍ଏସ୍ବି ଟିଜିଟି, ପିଇଟି ପିଲା ଓ ଏସ୍ଏସ୍ଟିଇଟି ପିଲାଙ୍କର ପେଡ଼୍ ବ୍ୟାଚ୍ ଚାଲିଛି। ଆଗକୁ ମଧ୍ୟ ଆମର ଏସ୍ଏସ୍ବିର କ୍ଲାସେସ୍ ହେବାକୁ ଯାଉଛି। ବହୁତ ପିଲାମାନଙ୍କର ମେସେଜ୍ ଆସୁଛି, ବହୁତ ପିଲା ପଚାରୁଛନ୍ତି, ସାର୍, ଆମର ଯେଉଁ ଏଲ୍ଟିଆର୍ ଆର୍ଟ୍ସ ଆଉ ଏଲ୍ଟିଆର୍ ଯେଉଁ ଟିଜିଟି ଓଡ଼ିଆ ପିଲାମାନେ ଏକ୍ଜାମ୍ କେବେ ହେବ? ତା ସହିତ ଯେଉଁ ହିନ୍ଦୀ ପିଲାମାନଙ୍କର କେସ୍ ହେଇଛି, ତାଙ୍କର ଯେଉଁ ପେଡ଼ାଗୋଜି ଏକ୍ଜାମ୍ ହେବ କିମ୍ବା ସମ୍ପୂର୍ଣ୍ଣ ଆଉ ଥରେ ଏକ୍ଜାମ୍ ହେବ, ତା ବାବଦରେ ପିଲାମାନେ କଥା ହେବା। କାଲି ଆମର ହିୟରିଂ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ରଖ। ଆଗକୁ ତୁମର ଯାହା ବି ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଜଏନ୍ ହୁଅ। ଆମର ଆପ୍ର ମଧ୍ୟ ପିଲାମାନେ ଲିଙ୍କ୍ ମିଳିଯିବ, ତୁମେ ସେଠି ମଧ୍ୟ ଜଏନ୍ କରିପାରିବ। ଚାଲ, ଡିଟେଲ୍ ପିଲାମାନେ କଥା ହେବା। ପ୍ରଥମ କଥା ସାର୍, ଟିଜିଟି ଆର୍ଟ୍ସ ଆଉ ଟିଜିଟି ଓଡ଼ିଆ ଯେଉଁ ପ୍ରିଲିମ୍ ଏକ୍ଜାମ୍ ଯାଇଛି, ପିଲାମାନଙ୍କର ଡାଉଟ୍ ସାର୍, ମେନ୍ ଏକ୍ଜାମ୍ କେବେ ହେବ? ପିଲାମାନେ, ସବୁଠୁ ବଡ଼ ଜିନିଷ ଯେଉଁଥିପାଇଁ ଆମେ ଅପେକ୍ଷା କରିଛନ୍ତି, କାଲି ପିଲାମାନେ 28 ତାରିଖ ତୁମର ହିୟରିଂ ଅଛି। ପିଲାମାନେ, ଲାଗୁଛି କାହିଁକିନା ଅଲରେଡ଼ି ବହୁତ ଦିନ ଡିଲେ ହେଇଗଲାଣି, ତୁମର କାଲି ପଜିଟିଭ୍ ହିୟରିଂ ଆସିବ, ପଜିଟିଭ୍ ଜିନିଷ ଆସିବ। ଆମେ ପିଲାମାନେ କ'ଣ ସେପ୍ଟେମ୍ବର ଭିତରେ ଯେମିତି ହେଲେ ତୁମର ଏକ୍ଜାମ୍ ଆମେ ଦେଖିବାକୁ ପାଇବା। ଟିଜିଟି ଆର୍ଟ୍ସ ଆଉ ଟିଜିଟି ଓଡ଼ିଆ ପିଲାଙ୍କ କଥା କହୁଛି। କାଲି ଆମର କେସ୍ ଆସିଯିବ, ଯେଉଁ ଆମର କେସ୍ ହେଇଛି ଯେଉଁ ଟିଜିଟି ଆର୍ଟ୍ସରେ, ଟିଜିଟି ଓଡ଼ିଆରେ, ତାର ପିଲେ ହିୟରିଂ କାଲି ଆସିଯିବ ଆଉ ବୋଲେ ପଜିଟିଭ୍ ରେସ୍ପନ୍ସ ଆସିବ। କାହିଁକିନା ବହୁତ ପିଲା ଡିମୋଟିଭ୍ ହେଉଛନ୍ତି, ବହୁତ ପିଲା କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ସାର୍, ପଢ଼ିବାକୁ ଇଚ୍ଛା ହେଉନି, ଏକ୍ଜାମ୍ ଆସୁନି, କ'ଣ ହେବ କ'ଣ ନାହିଁ ଆମେ କିଛି ଜାଣିପାରୁନୁ, ଏକ୍ଜାମ୍ ହେବ ତ ପୁରା କ୍ୟାନସଲ୍ ହେଇଯିବ କି ଟୋଟାଲ୍? ପିଲେ, ସେମିତି ନାହିଁ କି ପୁରା ଆଉ ଥରେ କ୍ୟାନସଲ୍ ହେଇକି ସାନି ଏକ୍ଜାମ୍ ହେବ। ତୁମର ପିଲାମାନେ କ'ଣ ହେବ, ଯେଉଁ ଏକ୍ଜାମ୍ ହେଇଛି ତାରି ଉପରେ ପିଲାମାନେ କିଛିଟା ଚେଞ୍ଜେସ୍ କରିକି ସିଏ କରିବେ। କ୍ଲିଅର୍ ହେଲା? ଟିଜିଟି ଆର୍ଟ୍ସ, ଟିଜିଟି ଓଡ଼ିଆ ପିଲାମାନେ, ମୁଁ ଆଉ କ'ଣ କହିବି ପିଲାମାନେ ତୁମକୁ? ତୁମେ ତ ନିଜେ ସବୁ ଦେଖୁଛ, ନିଜେ ସବୁ ଜାଣୁଛ। ତୁମର ଏତିକି କଥା କିନ୍ତୁ ପିଲେ, ତୁମେ ପଢ଼ାପଢ଼ି କରୁଥ। ଡିମୋଟିଭ୍ ଲାଗିବ, ସେମିତି ଲାଗିବ ସବୁ ପିଲା, କିନ୍ତୁ ଯିଏ ପିଲା ଏଇ ସମୟ ଭିତରେ ଯିଏ ପଢ଼ୁଥିବ ନା, କାଲି ଯେତେବେଳେ ଏକ୍ଜାମ୍ ଟିକେ ହେବ, ସିଏ ଭଲ ସ୍କୋର୍ କରିପାରିବ, ସିଏ ଭଲ ସ୍କୋର୍ କରିପାରିବ। ତୁମକୁ ଲାଗିବାକୁ ପଡ଼ିବ। ଆଉ ବହୁତ ପିଲାଙ୍କର ଡାଉଟ୍ ଅଛି, ସାର୍, ଆମ ହିନ୍ଦୀ ଯେଉଁ କେସ୍ ହେଇଥିଲା କ'ଣ ହେଲା କ'ଣ ନାହିଁ? ଦେଖ, ହିନ୍ଦୀ ପିଲାମାନଙ୍କର ଆମର ପେଡ଼ାଗୋଜି କୋଶ୍ଚେନ୍ ଗୁଡ଼ିକ କେବଳ ହିନ୍ଦୀରେ ପଳେଇ ଆସିଥିଲା। ସେଥିପାଇଁ ପିଲାମାନେ କହିଥିଲେ କି ଆମର କ'ଣ ହଉ, ଆଉ ଥରେ ପିଲାମାନେ ଏକ୍ଜାମ୍ ହଉ, ସେଇଟା ହିନ୍ଦୀରେ ବି ଆସୁ ଆଉ କ'ଣ ଇଂଲିଶରେ ବି ଆସୁ। ସିଏ କିନ୍ତୁ ଗଭର୍ଣ୍ଣମେଣ୍ଟ ପିଲାମାନେ ଆମର କହିଥିଲା ବା ଓ ଡବଲ୍ ସିଏ କହିଥିଲା କି ସିଏ ପେଡ଼ାଗୋଜି ଏକ୍ଜାମ୍ଟା ଆଉ ଥରେ କରିବ ବୋଲି। କିନ୍ତୁ ପିଲା କେସ୍ କରିଥିଲେ କି ହିନ୍ଦୀ ଏକ୍ଜାମ୍ ଆଉ ଥରେ ହଉ ବୋଲି। ହିନ୍ଦୀ ଏକ୍ଜାମ୍ ତ ପିଲାମାନେ ଲାଗୁନି ସିଏ ଆଉ ଥରେ ତୁମର କଣ୍ଡକ୍ଟ କଲା ଭଳିଆ, କିନ୍ତୁ ପେଡ଼ାଗୋଜି ଏକ୍ଜାମ୍ଟି କେବଳ ସିଏ କଣ୍ଡକ୍ଟ କରିବ। ଆଉ ସିଏ ବି ଜଣାପଡ଼ିଯିବ ପିଲାମାନେ ତୁମର। କାଲି ଦେଖିବା କ'ଣ ଆମର ହିୟରିଂ ଆସୁଛି, କ'ଣ ଆସୁଛି। ଆସିଲା ପରେ ପିଲାମାନେ ଜଣାପଡ଼ିଯିବ ତୁମର ହିନ୍ଦୀର କ'ଣ କେମିତି ଘଟଣା ଘଟିବ ଆଗକୁ ବା ଟିଜିଟି ଆର୍ଟ୍ସର, ଟିଜିଟି ଓଡ଼ିଆର କେମିତି ଆଗକୁ କ'ଣ ଘଟଣା ଘଟିବ। କ୍ଲିଅର୍ ହେଲା? ବୁଝିପାଇଲ? ଆଉ ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି, ସାର୍, ଏସ୍ଏସ୍ବି ଟିଜିଟି କେବେ ଆସିବ? ମୁଁ କାଲି ମଧ୍ୟ ସେ ବିଷୟରେ କହିଥିଲି ପିଲାମାନେ। ସେମିତି ନୁହେଁ କି ପିଲାମାନେ ଏସ୍ଏସ୍ବି ଟିଜିଟି ଆଜି ଗୋଟେ ନୋଟିସ୍ ବାହାରି ଯାଉଛି କି ଭ୍ୟାକେନ୍ସି କେଉଁଠି କେତେ ଅଛି କି ଫୁଲି ଆଡେଡ଼ ବାହାରିବ, ସେମିତି ନୁହେଁ ପିଲେ। 5 ଦିନ, 10 ଦିନ, ମାସ ଭିତରେ ବାହାରିଯିବ। ତାର ପିଲେ ଫୁଲ୍ ପ୍ରୋସେସିଂ ଅଛି, ଫୁଲ୍ ପ୍ରୋସେସିଂ ହେବ, ଗୋଟେ ପ୍ରୋସେସ୍ରେ ପଡ଼ିବ, ପ୍ରୋସେସ୍ରେ ଚାଲିବ। ହେଲା ପରେ ପିଲାମାନେ ଯାଇ କ'ଣ ହେବ, ତାର ଭ୍ୟାକେନ୍ସି ଆସିବ, ତାର ପୋଷ୍ଟ ଆସିବ, ତାର ଭ୍ୟାକେନ୍ସି ଆସିବ, ତାର ପୋଷ୍ଟ ଆସିବ। କ୍ଲିଅର୍ ହେଲା? ବୁଝିହେଲା? କିଛି ଡାଉଟ୍ ନାହିଁ? ଯଦି କିଛି ଡାଉଟ୍ ଅଛି, ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରିବ। କାଲି ହିୟରିଂ ଆସୁ, କ'ଣ ଅପଡ଼େଟ୍ ହେଉଛି କ'ଣ ନାହିଁ, ମୁଁ ଡିଟେଲ୍ ପିଲାମାନେ ତୁମମାନଙ୍କୁ ଜଣେଇବି। ରହିଲି, ଜୟ ଜଗନ୍ନାଥ।